ଆମର କାର୍ଯ୍ୟକ୍ରମ ମେଣ୍ଟବଦ୍ଧ ହେଇନି। ଆପଣ ନେତା କେତେ କହିଛନ୍ତି ଗଣମାଧ୍ୟମ ପ୍ରକାଶ ପାଇଛି ସଭାପତି କହିଛନ୍ତି ନେତା କିଏ ମୁଁ ତ ହେଲି କୃଷି ପ୍ରେସିଡେଣ୍ଟ ମୁଁ ତ କହିନି ଆଲୋଚନା କିଏ କେତେ ରକମ ଆଲୋଚନା କରିଛି ଗୁଜବକୁ ଆପଣ ଆଣିକି ତାକୁ ମୋତେ ପଚାରିବେ ତେଣୁ ଆପଣ ଏମିତି ଗୋଟେ କିଛି ଗୋଟେ ଗଣଭଳିଆ ଯେମିତି ସେଇ ଉଦ୍ଦେଶ୍ୟରେ ଅଛନ୍ତି ଯିଏ ବି ହଉ ଉଦ୍ଦେଶ୍ୟ ଏଇଟା କିଏ ଆମେ ତ ଜାଣିନୁ କହିଲେ ଆପଣ କେମିତି ଜାଣିବୁ କହିଲେ ପେପର ବାହାରିଛି ସାର୍ ଓଡ଼ିଶା ଲୋକ ଜାଣିସାରିଲେଣି ଆପଣ କେମିତି ଜାଣିବେ ଗୋଟେ ପେପର କେଉଁଠୁ ବାହାରିଛି ସେଇଟା କ'ଣ ଜଣାପଡ଼ିବ ମେଣ୍ଟ ହେଲା ଆଉ ସରପଞ୍ଚ କଥାବାର୍ତ୍ତା ମେଣ୍ଟ ହେଲା।